ପଶୁ ଡାକ୍ତରଙ୍କ ବିରୋଧରେ ଅଭିଯୋଗ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗୃହପାଳିତ ପଶୁପକ୍ଷୀମାନଙ୍କ ସଠିକ୍ ଯତ୍ନ ନେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପଞ୍ଚାୟତ ସ୍ତରରେ ତଥା ବ୍ଲକ ସ୍ତରରେ ଗୃହପାଳିତ ପଶୁଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତର ତଥା ଭିଏସ୍ ମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ମଧ୍ୟ ନେଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସେମାନେ ଠିକ୍ ଭାବରେ ନିଜର କାର୍ଯ୍ୟ କରୁଛନ୍ତି ତ? ସେମାନେ ଗାଁକୁ ଯାଇ ଗୃହପାଳିତ ପଶୁଙ୍କ ଚିକିତ୍ସା କରୁଛନ୍ତି ତ? କିନ୍ତୁ ଜନସାଧାରଣ ଅଭିଯୋଗ କରିଛନ୍ତି ନା, ପଶୁ ଡାକ୍ତର ମୋଟା ଅଙ୍କର ଦରମା ନେଇ କେବଳ ଡାକ୍ତରଖାନାରେ ହିଁ ବସି ରହିଛନ୍ତି। ଏପରି ଏକ ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଲ ବ୍ଲକ ଅଧୀନସ୍ଥ ସାଉଡ଼ି ଗ୍ରାମର ଅଚ୍ୟୁତାନନ୍ଦ ପଟ୍ଟାୟତ। ତାଙ୍କ ଗର୍ଭବତୀ ଗାଈ ସଠିକ୍ ଚିକିତ୍ସା କରାଯାଇନଥିବା ବେଳେ ଗତକାଲି ସେ ଦୁଇଟି ମାଇ ବାଛୁରୀ ଛୁଆ ଜନ୍ମ ଦେଇଥିଲା ବେଳେ ସମ୍ପୃକ୍ତ ପଶୁ ଡାକ୍ତର ଗାଈର ଉତ୍ତମ ଚିକିତ୍ସା କରୁନଥିବା ବେଳେ ସମସ୍ୟା ବୁଝିନଥିଲେ। ପଶୁ ଡାକ୍ତରଙ୍କ ମାନେ ଗାଁକୁ ଗାଁ ବୁଲି, ଘର ଘର ବୁଲି ଲୋକଙ୍କ ସମସ୍ୟା ପଶୁମାନଙ୍କୁ ନେଇ କ'ଣ ରହିଛି ବୁଝିବା କଥା। କିନ୍ତୁ ସାଉଡ଼ି ଗ୍ରାମ ଦାୟିତ୍ୱରେ ଥିବା ପଶୁ ଡାକ୍ତର କିମ୍ବା ଭିଏସ୍ ଏପରି କରୁନାହାନ୍ତି। ଫଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି। ଦିଅନ୍ତୁ। ଶର୍ମିଷ୍ଠା ମଲ୍ଲିକ, ଗାଁ ସାଉଡ଼ି, ବ୍ଲକ ବାଲିଆପାଳ। ଆମ ଗାଈରୁ ମାନେ 2ଟା ବାଛୁରୀ ଛୁଆ ହେଇଛି, ମାଇ ବାଛୁରୀ। ଆଉ ମାନେ ପଶୁ ଡାକ୍ତର ମାନେ ଆସୁନାହାନ୍ତି କି ଆମକୁ ସାହାଯ୍ୟ ପାଇଁ କିଛି ହେଲ୍ପ କରୁନାହାନ୍ତି କି ଔଷଧ ପତ୍ର ମିଳୁନି ଆମକୁ। ଆଉ ହେଲା। ମଉସା, ପରିଚୟ ଦିଅନ୍ତୁ। ମୋ ନାମ ହେଉଛି ଅଚ୍ୟୁତାନନ୍ଦ ପଟ୍ଟାୟତ। ସାକ୍ଷିନୀ ହେଲା ସାଉଡ଼ି, ଗ୍ରାମ ପଞ୍ଚାୟତ ବି ସାଉଡ଼ି, ବ୍ଲକ ହେଲା ବାଲିଆପାଳ, ଜିଲ୍ଲା ବାଲେଶ୍ୱର। କ'ଣ ଘଟଣା? ଘଟଣା, ଏ ଜନ୍ମାଷ୍ଟମୀ ଦିନ କି ଆଉ ଭୋର ସମୟରେ ସେ ଆମର ଗାଈରେ ଗୋଟେ ଦୁଇଟି ବାଛୁରୀ ହେଲା। ସେ ଦୁଇଟା ବାଛୁରୀ ହେବା ପରେ ପରେ ଆମେ ତ ଜାଣିନଥିଲେ। ଭୋର ଆସିକି ଦେଖିଲା ବେଳକୁ ଗୋଟେ ବାଛୁରୀ କି ଦେଖିଲେ, ତାପରେ ଅନ୍ୟ ଗୋଟେ ବାଛୁରୀ ଅନ୍ୟ ପଟକୁ ଥିଲା। ସେଇଠି ଗାଈର ଆଉ ତାର ଯେଉଁ ସମସ୍ୟା ଦେଖିଲା, ସେ ପିଲାମାନଙ୍କୁ ଜମା ଇଏ କରନ୍ତା, ଚମକିକି ଯାହା ହଉ କିମ୍ବା ଯାହା ହଉ, ଆଉ ଦେଖି ତାଙ୍କୁ ଯାହା ହଉ ବାନ୍ଧି ବୁନ୍ଧାକି ରଖା ହେଇକି ଇଏ କଲା। ଡକ୍ଟରକୁ ଖବର ଦେଲେ। ଡକ୍ଟର କହିଲେ, ସେ ପିଲାକୁ ଦିଅ। ସେ ଆଉ ଲଙ୍ଗଳସର ଯେଉଁ ଡକ୍ଟର ଅଛନ୍ତି ଆମର, ଷ୍ଟକମ୍ୟାନ୍ ଯିଏ ଅଛନ୍ତି ଲଙ୍ଗଳସରରେ, ଦତ୍ତବାବୁ, ତାଙ୍କୁ ଖବର ଦେଲେ। ସେ କହିଲେ, ପିଲାକୁ ଦିଅ, କିଛି ହେବନି, ମୁଁ 4-5 ଦିନ ପରେ ଯିବି। ଏ ପ୍ରକାର ହେଇକି ଆମେ ତାକୁ 2 ଜଣଙ୍କୁ ରଖିଛେ। କିନ୍ତୁ ଗୋଟେ ବାଛୁରୀକି ସିଏ ବର୍ତ୍ତମାନ କ୍ଷୀର ଦେଉଛି ବହୁତ କଷ୍ଟରେ। ତାପରେ ଆଉ ଗୋଟେ ବାଛୁରୀକି ସିଏ ଟିକେ ଅଣଦେଖାରେ କ'ଣ କରୁଛି, ଆଉ ବିନ୍ଧାବୁନ୍ଧି କରିତେ ବାହାରୁଛି, ଇଏ କରୁଛି। ତାକୁ କ୍ଷୀର ଆଣିକି ଆମେ ଖରିଦି କରି ଆଣିକି ଦେଉଛୁ। ଆଉ ଆମେ ଭାବୁଛେ, ଯଦି ସରକାରଙ୍କ ତରଫରୁ କିଛି ଏଇ ବାଛୁରୀ 2ଟାର ଚିକିତ୍ସା ପାଇଁ କିମ୍ବା ଗାଈର ଚିକିତ୍ସା ପାଇଁ ଆଉ ଡକ୍ଟର ଆସିକି ତାର ସୁବ୍ୟବସ୍ଥା କରନ୍ତେ, ଗାଈର ଖାଦ୍ୟ କିମ୍ବା ବାଛୁରୀର ଖାଦ୍ୟ ଇତ୍ୟାଦି ଯଦି ଦେଇପାରନ୍ତେ, ତାହେଲେ ହୁଏତ ଭାବୁଛେ 2ଟା ବାଛୁରୀ ସୁସ୍ଥରେ ରହିପାରନ୍ତେ। ଦାବି କ'ଣ ରହିବ? ଦାବି ଟିକେ ସରକାରଙ୍କର ଲକ୍ଷ୍ୟଟା ବ୍ୟୁରୋ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍, ଓଡ଼ିଶା।